କାନରେ ୟୁଜୁଆଲି ଆମେ ଯେତେବେଳେ କିଛି ସମୁଦ୍ର ହଉ କି ରିଭର ହଉ କି କିଛି ପଣ୍ଡ ହଉ, ୟୁଜୁଆଲି ଆମେ ଯେତେବେଳେ ପୋଖରୀକୁ ଗାଧେଇବାକୁ ଯାଉ, ମୁଣ୍ଡଟା ବୁଡ଼େଇ ଦେଲା ପରେ ଆମ କାନ ଭିତରେ ପାଣି ରହିଯାଏ। ମୋଷ୍ଟଲି ପାଣିଟା କ୍ଲିୟର ହେଇଯାଏ, କିନ୍ତୁ ଷ୍ଟାଗ୍ନାଣ୍ଟ ୱାଟର ଯୋଉଟା କି ବେଳେ ବେଳେ ଇନଫେକ୍ଟେଡ ୱାଟର ଥାଏ, ସେ ପାଣି ଗୁଡ଼ା ଯେତେବେଳେ କାନରେ ରହିଯିବ, ୟୁଜୁଆଲି କ'ଣ କରେ ନା ସେଗୁଡ଼ା ଇନଫେକ୍ସନ କରେ, ସେଗୁଡ଼ାରେ ୟୁଜୁଆଲି ଫଙ୍ଗସ ଗ୍ରୋ କରେ ଯୋଉଟା କି ଆମେ ଓଟୋମାଇକ୍ରୋସିସ କହୁ। ଫଙ୍ଗସଟା ଆପଣଙ୍କର ରହିଲେ କାନ ଭିତରେ ଗ୍ରୋ କରିବ, ଆଉ ଗୋଟେ ଫରେନ୍ ବଡି ସେନ୍ସେସନ ଦବ, ମାନେ କାନ ଭିତରେ କିଛି ଗୋଟେ ଅଛି, କଟ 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 ଆୱାଜ ହେଇପାରେ, କିମ୍ବା କାନକୁ ଜୋରେ ପେନ୍ ହେଇପାରେ, କାନ ବହୁତ ସିଭିୟର ଇଚିଂ ହେଇପାରେ। ସେଥିରେ ଆପଣ କ'ଣ କରିବେ, ଯଦି କାନ ଭିତରେ କୁଣ୍ଡେଇ ଦେବେ ତାହେଲେ କାନ ଭିତରେ ଖଣ୍ଡିଆ ବି ହେଇଯାଇପାରେ। କାନରେ ଯେତେବେଳେ ବି ପାଣି ପଶିବ ଆପଣଙ୍କ କାନ ପାଚିବ, ତ ସେଇଟାକୁ ଟ୍ରିଟମେଣ୍ଟ କରାଇଦେବାଟା ନିହାତି ଉଚିତ, ଯୋଉଟାକି ସର୍ଜିକାଲି କରାଯାଏ। ମେଡିସିନରେ ବହୁତ ଯୋଉମାନଙ୍କ ଫାର୍ଷ୍ଟ ଟାଇମ୍ ଇନଫେକ୍ସନ ହେଇଥାଏ, ୟୁଜୁଆଲି ମେଡିସିନ ଦେଲେ କାନକୁ ଡ୍ରାଏ ରଖିଲେ କଣାଟା ବନ୍ଦ ହେଇଯାଏ, କିନ୍ତୁ ଯୋଉମାନଙ୍କର ମୋର ଦେନ୍ 3 ମନ୍ଥ 6 ମନ୍ଥ ହେଲାଣି କାନରୁ କନଷ୍ଟାଣ୍ଟଲି ପାଣି ଦଉଛି, କାନ ଶୁଖୁନି, ସେମାନଙ୍କର ୟୁଜୁଆଲି କାନ ପରଦାଟା କଣା ଥାଏ ଓ ସେଟା ସର୍ଜିକାଲି କରେକ୍ସନ କରିଦେବା ଉଚିତ। ଲାଷ୍ଟଲି ମୁଁ କହିବି, ଯଦି ଆପଣଙ୍କର କାନରେ ପାଣି ଅଛି ଆଉ ଆପଣଙ୍କର ଇରିଟେସନ ହଉଛି, ଦେନ୍ ଆପଣ ଡକ୍ଟରଙ୍କୁ ଦେଖେଇବା ଉଚିତ, କି ନା କି ଆପଣ ମେଡିସିନ ଦୋକାନ ଯାଇକି ଗୋଟେ ତାଙ୍କୁ ଗୋଟେ ଡ୍ରପ୍ ମାଗିକି ଆଣିକି ପକେଇଦେବେ। ବିକଜ ଆପଣ ଜାଣିଥିବେ ବହୁତ ପ୍ରକାର ଡ୍ରପ୍ସ ଆସେ, ଆଣ୍ଡ ମେଡିସିନ ଦୋକାନୀ ଆପଣଙ୍କୁ କେବେ ବି ଏକ୍ଜାକ୍ଟ ଡ୍ରପ୍ କଣଟା ଦରକାର ଆଉ କଣ ଟ୍ରିଟମେଣ୍ଟ ଦରକାର ସେ ଆପଣଙ୍କୁ କହିପାରିବନି। କିଛିଟା କଣ୍ଡିସନ୍ସରେ ଯେମିତିକି ପର୍ଟିକୁଲାର କେସ୍ରେ ଯଦି କାନରେ ପଚା ପାଣି ପଶିକି ଅଛି ମାନେ ପୋଖରୀର, ତା ଉପରେ ଆପଣ ଆଣ୍ଟି ଫଙ୍ଗାଲ ଆଉ ଷ୍ଟେରଏଡ୍ ଡ୍ରପ୍ ପକେଇଦେବେ, ଯୋଉଟା କି ମେଜରିଟି ଇୟର ଡ୍ରପ୍ ରେ ଆସେ, ତାହେଲେ ଫଙ୍ଗସ ଆହୁରି ଗ୍ରୋ କରିବ, କାନ ଭିତରେ ଆହୁରି ଇରିଟେସନ ହବ, ଖଣ୍ଡିଆ ହେଇଯିବ। ଆମ ପାଖକୁ ୟୁଜୁଆଲି ପେସେଣ୍ଟ ଆସନ୍ତି ଯୋଉମାନଙ୍କ ଫଙ୍ଗସ ହେଇଯାଇଥାଏ, କାନରେ ବି ତେଲ ପକେଇ ଦେଇଥାନ୍ତି। କାନରେ ତେଲ ପକେଇବାଟା କେବେ ବି ଭଲ ଜିନିଷ ନୁହଁ, ଯୋଉଟା କି ଗୋଟେ ଭେଜିଟେଟିଭ ମେଟେରିଆଲ ଯାହା ଉପରେ ଫଙ୍ଗସଟା ଆହୁରି ଭଲ କିନା ଗ୍ରୋ କରେ। ତ ଆପଣଙ୍କର ଯଦି କାନ କେବେ ପାଚୁଛି, କାନରେ କେବେ ପାଣି ପଶିଛି, କେବେ ବି ମେଡିସିନ ଦୋକାନରୁ ଡ୍ରପ୍ ଆଣିକି ପକେଇବେନି, ବିକଜ ସେମାନଙ୍କ ନଲେଜ ନାହିଁ କି କୋଉ କାନ କଣ୍ଡିସନରେ କଣ ଡ୍ରପ୍ ଦେବା ଉଚିତ। ସେକେଣ୍ଡ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଜ୍, କାନରେ କେବେ ବି ଭେଜିଟେବୁଲ ଅଏଲ ପକେଇବେନି, ଯେମିତି କୋକୋନଟ ଅଏଲ, ସୋରିଷ ତେଲ, ରିଫାଇନ୍ ତେଲ ହଉ, ଜଡ଼ା ତେଲ ହଉ, ଏଗୁଡ଼ା କିଛି ବି ପକେଇବେନି। ଆପଣଙ୍କର ଯେତେବେଳେ କାନରେ ପ୍ରୋବ୍ଲେମ ହବ ଆପଣଙ୍କର ENT ଡାକ୍ତରଙ୍କ ପରାମର୍ଶ ନେଇକି ଯାହା ବି ଟ୍ରିଟମେଣ୍ଟ କରିବେ, ବିକଜ କାନଟା ବହୁତ ସେନ୍ସିଟିଭ ଅର୍ଗନ, କିଛି ବି ଇରିଟେସନ ହେଲେ ପେନ୍ ହବ, କାନ ଫଡ଼ଫଡ଼ ହବ, କାନ ଇରିଟେସନ ହବ, କମ୍ ଶୁଭିବ। ଆପଣ ସେଲ୍ଫ ଟ୍ରିଟମେଣ୍ଟ କଲେ ହୁଏତ କାନରେ ଇଞ୍ଜୁରୀ ହେଇକି କାନ ପରଦା କଣା ବି ହେଇଯାଇପାରେ। ସେତେବେଳେ କାନରେ ପାଣି ପଶିବ, ଫର ଦ ଇମିଡିଏଟ୍ ରିଲିଫ ଆପଣ ଗୋଟେ ଛୋଟ କଟନ ନେଇକି କିମ୍ବା ଛୋଟ କନା ନେଇକି ହାଲକା କାନ ଭିତରେ ପୁରେଇକି ତାକୁ କ୍ଲିନ୍ କରିଦେଇ ପାରିବେ, ଟାକି ପାଣିଟା ସୋକ୍ ହେଇକି ବାହାରିଯିବ, ଆଣ୍ଡ ଇମିଡିଏଟଲି ୱିଦିନ୍ ଦ ସେମ୍ ଡେ ଅର୍ ଦ ନେକ୍ସଟ ଡେ ଯାଇକି ଆପଣଙ୍କ ENT ସ୍ପେଶାଲିଷ୍ଟକୁ ଟିକେ ଦେଖେଇଦେବେ। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।